ନମସ୍କାର, ଓମ୍ ସାଇରାମ। ମୁଁ ସଞ୍ଜୁ, ମୋର ଏ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ଅଲୁଅ ଆଚାର। ଅଲୁଅ ଆଚାର ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ପ୍ରଥମେ ଦେଖିନେବା। ଅଲୁଅରୁ ମୁଁ ଅଧା ଅଲୁଅଟେ ନେଇଛି। ସୋରିଷ ତେଲ ନେଇଛି। ଯେଉଁ ଅଲୁଅଟି ନେଇଛି, ସେଇ ଅନୁଯାୟୀ 200 ଗ୍ରାମ ସୋରିଷ ତେଲ ନେଇଛି। 2 ଚାମଚ ଜିରା, 2 ଚାମଚ କଳା ସୋରିଷ, 2 ଚାମଚ ଧଳା ସୋରିଷ, ପାନ ମହୁରି 2 ଚାମଚ, ଧଣିଆ 2 ଚାମଚ, ଜୁଆଣି 2 ଚାମଚ, ମେଥି 2 ଚାମଚ, କଳା ଜିରା 1 ଚାମଚ, ହଳଦୀ ଆମର ଯେଉଁ ପ୍ରସ୍ତୁତ ହିସାବରେ, ସେଇ ହିସାବରେ ଆମେ ଟିକେ ହଳଦୀ ଦେବା, ସ୍ୱାଦ ଅନୁଯାୟୀ ଲୁଣ, ଖଟା ମିଠା ଲାଗିବା ପାଇଁ ଆମଚୁର ପାଉଡ଼ର, କିଛି ଡାଲଚିନି, କିଛି ଗୋଲମରିଚ, କିଛି ଲବଙ୍ଗ, କଞ୍ଚା ଲଙ୍କା, ଅଦା 2 ଖଣ୍ଡ ଅଦା ନେବା ଆଉ ରସୁଣ କିଛି। ଚାଲନ୍ତୁ ଦେଖିବା ଏବେ କିଭଳି ଭାବରେ ପ୍ରସ୍ତୁତ କରିବି। ଅଲୁଅକୁ ୟା ସାହାଯ୍ୟରେ କାଟି ଭଲ ଭାବରେ ଧୋଇ 2 ଦିନିଆକୁ ମୁଁ ଖରାରେ ଶୁଖେଇଥିଲି। ପୁରା ଭଲ ଭାବରେ ଶୁଖି ତା'ର ପାଣି ମରିଯାଇଛି। ଅଦାକୁ ଆଉ ରସୁଣକୁ ଆଉ ଲଙ୍କାକୁ ଭଲ ଭାବରେ ଧୋଇ ଦେଇଛି। ଅଦାକୁ ମୁଁ ଛୋଟ ଛୋଟ ଭାବରେ ଏଭଳି ଭାବରେ କାଟି ଦେଇଛି ଆଉ ଲଙ୍କାର ମୁଣ୍ଡିକୁ ଆମେ ମଧ୍ୟ ଛଡ଼େଇ ଦେଇଛେ। ଚାଲନ୍ତୁ, ଏଗୁଡ଼ା ସବୁକୁ ଏହା ସାହାଯ୍ୟରେ ପେଶିଦେବା। ସେତିକି। ତାପରେ ଆମେ ରସୁଣକୁ ମଧ୍ୟ ସେଭଳି ଭାବରେ ପେଶିଦେବା। ଅଦା, ରସୁଣ ଆଉ ଲଙ୍କା ଆମର ପ୍ରସ୍ତୁତ ହୋଇଗଲା। ଆପଣମାନେ ଚାହିଁଲେ ଏଗୁଡ଼ାକୁ ଛୋଟ ଛୋଟ କରି କାଟି ମଧ୍ୟ ପାରିବେ। ସୋରିଷକୁ ଭାଜି ନେବା। ବେଶୀ ସମୟ ଭାଜିବାନି, ଅଳ୍ପ ସମୟ ଭାଜିବା। ଏପରି ଭାବରେ ଧଳା ସୋରିଷକୁ ମଧ୍ୟ ଭାଜିଦେବା। 2 ଚାମଚ। ଧଣିଆକୁ ମଧ୍ୟ ସେପରି ଭାବରେ ଭାଜିଦେବା। ଜୁଆଣିକୁ ମଧ୍ୟ ସେପରି ଭାବରେ ଅଳ୍ପ ସମୟ ଭାଜିଦେବା। ଜିରାକୁ ମଧ୍ୟ ଭାଜିଦେବା। ପାନମହୁରି 2 ଚାମଚ। ପାନମହୁରିକୁ ମଧ୍ୟ ସେଇଭଳି ଭାବରେ ଭାଜିଦେବା। ମେଥିକୁ ମଧ୍ୟ ଭାଜିଦେବା। କଳା ଜିରା ମଧ୍ୟ ଭାଜିଦେବା। କଳା ଜିରାକୁ ବେଶୀ ସମୟ ଭାଜିବାନି, ଅଳ୍ପ ସମୟ। ସେଇଥିରେ ଆମେ ତେଲକୁ ଉଷୁମ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି, ସବୁଗୁଡ଼ା ଭଜା ସରିଯାଇଛି। ଏଗୁଡ଼ାକୁ ଆମେ ଗ୍ରାଇଣ୍ଡ କରିଦେବା। କେବଳ ମେଥିକୁ ଛାଡ଼ିଦେବା। ମେଥି ସହିତ ଆମେ କଳା ଜିରାକୁ ମଧ୍ୟ ଛାଡ଼ିଦେବା। ଚାହିଁଲେ ଅଳ୍ପ କିଛି ବାଟି ପାରିବା, କିନ୍ତୁ ଗୋଟା ପଡ଼ିଲେ ପାଟିକୁ ଟିକେ ଭଲ ଲାଗିବ। ମସଲା ଆମର ପ୍ରସ୍ତୁତ ହେଇଯାଇଛି। ତାପରେ କ'ଣ କରିବା, ଚାଲନ୍ତୁ ଦେଖିବା। ପ୍ରଥମେ ଏଇ ତେଲ ଯେଉଁ ଆମେ ଗରମ କରିକି ରଖିଥିଲେ, ସେଇ ଗରମ ତେଲରେ ଆମେ ଯେଉଁ ବଟା ହେଲା ମସଲା, ସେ ମସଲାକୁ ଆମେ ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ହଳଦୀ ମଧ୍ୟ ଦେବା। କଳା ଜିରା ଆଉ ମେଥି ଯେଉଁ ଆମେ ରଖିଥିଲେ, ସେଗୁଡ଼ାକୁ ଆମେ ମଧ୍ୟ ପକାଇବା। ତାପରେ ଆମର ଯେଉଁ ଛୋଟ ଛୋଟ କିମା କରିକି କଟା ହେଇଥିବା ରସୁଣ, ଅଦା ଆଉ ଲଙ୍କାକୁ ସେ ତେଲରେ ଆଡ଼୍ କରିବା। ଭଲ ଭାବରେ ମିଶାଇ ଦେବା। ଯେଉଁ ଆମେ ଶୁଖେଇଥିଲେ ଯେଉଁ ଅଲୁଅକୁ, ସେ ଅଲୁଅକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଅଲୁଅ ଆଚାର। ୟାକୁ ମଧ୍ୟ ଆପଣ ପରେ ଚାହିଁଲେ ତେଲ ଟିକେ ଆଡ଼୍ କରିପାରିବେ। ଗରମ କରିକି ଟିକେ ତେଲ ଆଡ଼୍ କରିପାରିବେ। ଗୋଟେ କାଚ ଜାର୍ରେ ପୂରେଇକି ୟାକୁ ଖରାରେ ମଧ୍ୟ ଆପଣ ଗୋଟେ ସପ୍ତାହରୁ 2 ସପ୍ତାହ ଖରାରେ ଦେଇଦେବେ, କାହିଁକି ନା ଅଧିକ ଦିନ ଧରିକି ରଖିପାରିବେ। ଆପଣ ମଧ୍ୟ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ରଖୁଛି, ନମସ୍କାର।